ଆଚ୍ଛା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରଟାକୁ ଆମେ ଟେକୁଛେ କାହିଁକି? ଯଦି ଗ୍ୟାସ୍ଟାକୁ ଆମେ ପାଇପ୍ରେ ପାଣି ପରିକା ଛାଡ଼ିଦେବା ତାହେଲେ ବାହୁବଳୀ ପରିକା ଟେକିବାକୁ ପଡ଼ିବନି ଆଉ। ତ ଆମ ପାଖକୁ ଯେଉଁ ଏଲ୍ପିଜି ଗ୍ୟାସ୍ ଆସୁଛି ସେଇଟା କାହିଁକି ପାଇପ୍ରେ ପଠାଇ ହେଉନି? ଆଉ ଏବେ ବି କିଛି କିଛି ଦେଖିବା ଆମ ଓଡ଼ିଶାରେ ସିଟି ଗୁଡ଼ାକରେ ହେଇଗଲାଣି, ଘରକୁ ସବୁ ୟୋଲୋ ପାଇପ୍ର କନେକ୍ସନ୍ସ ଯାଇଛି। ସେ ୟୋଲୋ ପାଇପ୍ରେ ଆକ୍ଚୁଆଲି ପିଏନ୍ଜି ଗ୍ୟାସ୍ ଛଡ଼ା ହେଇଛି, ପାଇପ୍ଡ ନ୍ୟାଚୁରାଲ୍ ଗ୍ୟାସ୍। ଆଉ ସିଏ ବି କୁକିଂ ପାଇଁ ୟୁଜ୍ କରା ହେଉଛି। ତାହେଲେ ପାଇପ୍ଡ ନ୍ୟାଚୁରାଲ୍ ଗ୍ୟାସ୍ କ'ଣ ନା, ଯେମିତି ଆମର କୋଇଲା ହେଲା କି ଲୁହାପଥର ହେଲା, ମାଇନ୍ସ ଅଛି, ସେମିତି ଫୁଏଲ୍ର ବି ଆଉ ଗ୍ୟାସ୍ର ବି ସେମିତି ମାଇନ୍ସ ଅଛି। ନ୍ୟାଚୁରାଲି ସେଇଟା ବାହାର କରାହେଉଛି। ଆଉ ପାଇପ୍ଡ ନ୍ୟାଚୁରାଲ୍ ଗ୍ୟାସ୍ଟା ଜେନେରାଲି ମିଥେନ୍ କଣ୍ଟେନ୍ କରେ। ଏୟାରଠୁ ହାଲକା ବହୁତ, କେଉଁଠି ବି ଲିକ୍ ହେଲେ ଇଜିଲି ଡିସ୍ପର୍ସ କରିଯିବ, ଆଉ ଲୋୟର କାର୍ବନ ଫୁଟପ୍ରିଣ୍ଟ ବି ରହିବ। ତ ପଲ୍ୟୁସନ୍ ବି ଟିକେ ଲେସ୍ ହେବ, ସେଫ୍ଟି ବି ରହିବ ସେଥିରେ। ତାହେଲେ ସେ ଯେଉଁ ପିଏନ୍ଜି ଯେଉଁଟା ଘରକୁ ଆସୁଛି ଏବେ କନେକ୍ସନ୍ ସବୁ ଦିଆହେଇଛି, ତା'ର ସୋର୍ସେସ୍ କ'ଣ କ'ଣ? ଯେମିତି ମାଇନ୍ସରୁ ବାହାର କରିପାରୁଛି, ଯେଉଁଟାକୁ ଅନସୋର୍ କହନ୍ତି, ଆଉ ଗୋଟେ ଅଫ୍ସୋର୍ କହନ୍ତି। ଅନସୋର୍ କହିଲେ ଯେଉଁଟା ସ୍ଥଳ ଭାଗରୁ ମିଳୁଛି, କିଛିଟା ଆସାମ ଗୁଜୁରାଟରେ ମିଳୁଛି। ଆଉ ଅଫ୍ସୋର୍ କହିଲା ମାନେ ଯେଉଁଟାକି ସମୁଦ୍ର ଭିତରୁ ଡ୍ରିଲ୍ କରିକି ବାହାର କରୁଛନ୍ତି, ମୁମ୍ବାଇ ହାଇ ସେଇଟା ଅଛି, କ୍ରିଷ୍ଣା ଗୋଦାବରୀ ବେସିନ୍ ଅଛି, ସେଗୁଡ଼ାରୁ କିଛିଟା ନ୍ୟାଚୁରାଲ୍ ଗ୍ୟାସ୍ ଆମେ କଲେକ୍ଟ କରୁଛେ, କରିକି ପାଇପ୍ ଥ୍ରୋରେ ଛଡ଼ା ହେଇଛି। ଏକ୍ସେପ୍ଟ ଏଗୁଡ଼ାକ ଆଉ ବି କିଛି ଇମ୍ପୋର୍ଟ କରୁଛେ କତରରୁ, ୟୁଏସ୍ଏରୁ, ଅଷ୍ଟ୍ରେଲିଆରୁ, ସେଟାକୁ LNG କୁହାହେଉଛି, ଲିକ୍ୱିଡିଫାଏଡ଼୍ ନ୍ୟାଚୁରାଲ୍ ଗ୍ୟାସ୍ ବୋଲି ହେଲା। ସେଇଥିରୁ ଆକ୍ଚୁଆଲି ପିଏନ୍ଜିଟା ଆସୁଛି। ତ ଏବେ କ୍ୱେଶ୍ଚିନ୍ ହେଲା ଯେ ସେ ଯେଉଁ ନାଲି ସିଲିଣ୍ଡରରେ ଭର୍ତ୍ତି କରିକି ଏଲ୍ପିଜି ଆଣୁଥିଲେ, ତାକୁ ପାଇପ୍ରେ ଛାଡ଼ିଲେ ଅସୁବିଧା କ'ଣ ହେଉଛି ନା, ଏଲ୍ପିଜିଟା ଆକ୍ଚୁଆଲି ପ୍ରୋପେନ୍ ଆଉ ବ୍ୟୁଟେନ୍ କଣ୍ଟେଣ୍ଟ କରେ, ଯେଉଁଟାକି ରୁମ୍ ଟେମ୍ପରେଚର୍ ବି ଇଭାପୋରେଟ୍ ହେଇକି ପଳେଇବ, ରହିବନି। ତେଣୁ ତାକୁ ପ୍ରେସରାଇଜ୍ କରିକି ଲିକ୍ୱିଡ଼ ଫର୍ମରେ ଷ୍ଟୋର୍ କରି ରଖାଯାଏ, ବା ତାକୁ କଣ୍ଟେନରରେ ଭରି କରିକି ଦିଆହେଉଛି ଘରମାନଙ୍କୁ ସବୁ। କିନ୍ତୁ ପିଏନ୍ଜିଟା ଯେହେତୁ ମିଥେନ୍ଟା, ସେଇଟା ନ୍ୟାଚୁରାଲି ଏଇ ଗ୍ୟାସିୟସ୍ ଷ୍ଟେଟ୍ରେ ରହିପାରିବ, ପାଇପ୍ ଥ୍ରୋରେ ସେଟାକୁ ଛଡ଼ାଯାଇପାରିବ। ଏପର୍ଯ୍ୟନ୍ତ ଯାହା କିଛି ଡାଟା ଅଛି 2025 ପର୍ଯ୍ୟନ୍ତ, ଓନ୍ଲି 5% ଲୋକଙ୍କ ଘରେ ସେ ଯେଉଁ ୟୋଲୋ ପାଇପ୍ କନେକ୍ସନ୍ସ ଅଛି, ଲଗଭଗ 1.62 କରୋଡ଼। ଆଉ ସେଇଟା ଜେନେରାଲି ନର୍ଥ ଆଉ ୱେଷ୍ଟ ସାଇଡ଼୍ରେ ହିଁ ଅଛି, ମାନେ ଆମ ଏଇ ଇଷ୍ଟ ପଟେ କନେକ୍ସନ୍ ଲଗଭଗ ନାହିଁ କହିଲେ ଚଳେ। କିନ୍ତୁ କୁହାହେଉଛି 2034 ପାଖାପାଖି, 2034 ମସିହା ପାଖାପାଖି 12 to 16 କରୋଡ଼ କନେକ୍ସନ୍ସ ଦିଆଯିବ ବୋଲି। ତେଣୁ ଯେତିକି ସବୁ ୟୋଲୋ ପାଇପ୍ ଘରକୁ ଆସିଛି, ସେଥିରେ କୁକିଂ ଗ୍ୟାସ୍ ଆସୁଛି, ଆଉ ତାର ନାଁ ହେଲା PNG, ପାଇପ୍ଡ ନ୍ୟାଚୁରାଲ୍ ଗ୍ୟାସ୍। ତାର ବି ଆଉ ଗୋଟେ ଫର୍ମ ଅଛି CNG, ଯେଉଁଟା ଆମେ ଗାଡ଼ିରେ ବି ୟୁଜ୍ କରୁଛେ। ଧନ୍ୟବାଦ। ଜୟ ଜଗନ୍ନାଥ।